ବର୍ଷା ହେଲା କାଳ, କର୍ମକ୍ଷେତ୍ରକୁ ଯିବାବେଳେ ମୃତ୍ୟୁ କିଭଳି ଆଖିଠାର ମାରି ନେଇଗଲା ଜୀବନ ଏବଂ ଭାଙ୍ଗି ଦେଇଗଲା ପରିବାରର ମେରୁଦଣ୍ଡକୁ। ପୁରୀ ଜିଲ୍ଲା କୁମ୍ଭାରପଡ଼ା ଅଞ୍ଚଳର ରସାନନ୍ଦ ବିଶୋୟୀ ପାଇଁ ମୃତ୍ୟୁ କିଭଳି ହେଲା ଦେଖନ୍ତୁ ଏହି ଭିଡ଼ିଓରୁ। ମୋ ନାଁ ଧୀରେନ୍ଦ୍ର କୁମାର ବିଶୋୟୀ। କେମିତି ତାଙ୍କର ମୃତ୍ୟୁ ହେଲା ହଠାତ୍? କଣ ଏଇଟା ତାଙ୍କର ଏଇଟା ଶାଳ ଘରଜା କରନ୍ତି, ସେ କାମ କରନ୍ତି, ହାଣ୍ଡି କୁଡ଼ିଆ କାମ କରନ୍ତି ନିଜେ। ଆଉ ଫନିରେ ଭାଙ୍ଗି ଯାଇଥିଲା, ଭାଙ୍ଗି ଯାଇଥିଲା ପରେ ସେ ଏଠି ବି କାମ କରନ୍ତି। ଏଇ ବାଟ ଦେଇକି ଆସିଲା ଭିତରେ ସେ ଚାରି ଦିନ ହେଲା ବର୍ଷା ପ୍ରବଳ ହେଇଥିଲା। ସେ ସକାଳୁ ସକାଳୁ କାମ କରିବେ କେମିତି କ'ଣ ହବ ସବୁ ଆସିକି ଦେଖିଲା ଭିତରେ, ଆସିଲା ଭିତରେ ତାଙ୍କ ଉପରେ କାନ୍ଥଟା ମାଡ଼ି ମାଟି କିଛି ଆସି ଖାଲି ଆର୍ଆଇ ସେଇଦିନ ଆସିକି ଇମିଡିଏଟ ଆର୍ଆଇ ଆସିକି ଇନକ୍ୱାରି କରି ଗୋଟେ ରିପୋର୍ଟ ଲେଖିକି ନେଲେ, କହିଲେ ସବୁ ସାହାଯ୍ୟ ମିଳିବ। ଆଉ ଇମିଡିଏଟଲି ଆମକୁ ତମକୁ ଆଗ ରେଡ୍ କେସ୍ 20,000 କି 30,000 ଯାହା ହେଲେ ଦେବୁ, ତାପରେ କଣ ଘର ଚଳେଇବାର ମୁଖ୍ୟ ଭାରି ଅସୁବିଧାରେ। ଆଚ୍ଛା, ବିପଦଙ୍କ ଅବସ୍ଥାରେ ଆପଣମାନେ ଏଇ ବର୍ଷ ଦିନ ଏଇ ଘରେ କାମ କରୁଛନ୍ତି, ସେ କେମିତି କାମ କରିବେ ନା ୟା ପରେ ବନ୍ଦ କରିଦେଲି ଭାବୁଛନ୍ତି? ଅବସ୍ଥାରେ ଜଣେ ଆମର ବରିଷ୍ଠ କୁମ୍ଭକାର ନିଜର ସମ୍ପାଦକ ଯିଏ ଦେହାନ୍ତ ହେଇଗଲେ, ଆମ ବୃତ୍ତି ତ ରୋଜଗାର ନାହିଁ, ବାଧ୍ୟ ହେଇକି ଏଇଠି କରୁଛୁ। ଏମିତି ବି ଅବସ୍ଥା ନ ହେଇପାରିବ ବୋଲି କିଏ କହିପାରିବ? ଗଭର୍ଣ୍ଣମେଣ୍ଟ ତ ଆମକୁ କିଛି ସାହାଯ୍ୟ କରିପାରିଲାନି। ହଁ, ଆପଣମାନେ କେମିତି ଏଇ ଅବସ୍ଥାରେ କାମ କରୁଛନ୍ତି ଏଇଠି? ଆମେ ଆଜ୍ଞା ଭାରି ଦୁଃଖ ଅବସ୍ଥାରେ ଏଠି କାମ କରୁଛୁ, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଦେଖୁନାହାନ୍ତି କେମିତି ତିଆରି ସବୁ ଉଡ଼ିଗଲା ତା ପିଛା ପିଛା। ଆପଣଙ୍କ ଭାଇ କେମିତି ମଲେ? ମୋ ଭାଇ ବର୍ତ୍ତମାନ ଗାନ୍ତ ପଡ଼ିକି ମିଳିବ। ଆକସ୍ମିକ ଦୁର୍ଘଟଣା ପାଇଁ ରେଡ୍କ୍ରସରୁ ମିଳିଥିବା ସହାୟତା ଆଜିକୁ 27 ଦିନ ପରେ ମିଳୁନଥିବାରୁ ପରିବାର ଲୋକେ ଧାଉଁଛନ୍ତି କଲେକ୍ଟରଙ୍କ ପାଖକୁ, ହେଲେ କେବେ ସେ ସହାୟତା ମିଳିବ ଆଶା ବାନ୍ଧିଛନ୍ତି ପରିବାର ଲୋକେ। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।